ସାଇବର ଅପରାଧ ଉପରେ ଏଣିକି ଲାଗିବ ଲଗାମ। ଭୁବନେଶ୍ୱରରେ ଖୋଲିଲା ସାଇବର ଫରେନ୍ସିକ୍ ଡିଭିଜନ, ଏଣିକି ଲାବରେଟୋରୀରେ ହେବ ଡିଜିଟାଲ ଏଭିଡେନ୍ସ ଟେଷ୍ଟ। ଏହାଦ୍ୱାରା ଅନୁସନ୍ଧାନ ଏବଂ ଦଣ୍ଡବିଧାନ ପ୍ରକ୍ରିୟା ବିଳମ୍ବ ହେବ ନାହିଁ ବୋଲି କହିଛନ୍ତି ଡିଜିପି। ସାଇବର ଅପରାଧୀ ସାବଧାନ, ସାଇବର କ୍ରାଇମ୍ ଉପରେ ଲାଗିବ ଲଗାମ। ଭୁବନେଶ୍ୱର ରସୁଲଗଡ଼ରେ ଖୋଲିଲା ସାଇବର ଫରେନ୍ସିକ୍ ଡିଭିଜନ, ଏଣିକି ଏଇଠି ହେବ ସମସ୍ତ ଡିଜିଟାଲ ଏଭିଡେନ୍ସର ଟେଷ୍ଟ। ସାଇବର କ୍ରାଇମ୍କୁ ଡିଟେକ୍ସନ୍ କରିବା ଏବଂ ପ୍ରିଭେନ୍ସନ୍ କରିବାରେ ରାଜ୍ୟ ପୋଲିସ ଆଉ ଦୁଇ ପାଦ ଆଗେଇଛି। ଆଜି ପ୍ରଥମଥର ପାଇଁ ଉନ୍ମୋଚନ ହୋଇଛି ସାଇବର ଫରେନ୍ସିକ୍ ଡିଭିଜନ। ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବରେଟୋରୀ ପରିସରରେ ଥିବା ଏହି ଡିଭିଜନରେ ରହିଛି ହାର୍ଡୱେୟାର ଇମେଜିଂ ଡିଭାଇସ୍, ମୋବାଇଲ ଫୋନ୍ ଏକ୍ସଟ୍ରାକ୍ସନ, ରେଡିଓ ୱେଭ୍ ଜାମର, ରାଇଟ୍ ବ୍ଲକର ଡିଭାଇସେସ୍, ହାର୍ଡଡିସ୍କ ଏକ୍ସାମିନେସନ ଏବଂ ପାସୱାର୍ଡ କ୍ରାକିଂ ସିଷ୍ଟମ। ପ୍ରଥମ ପର୍ଯ୍ୟାୟରେ ଦୁଇଜଣ ଏକ୍ସପର୍ଟଙ୍କୁ ଏଥିରେ ନିଯୁକ୍ତି ଦିଆଯାଇଛି। ଆଗେ ଯୋଉ ଆମର ସବୁ ଡିଜିଟାଲ ଯୋଉ ଏକ୍ସିବିଟ୍ସ ଗୁଡ଼ା ସାଇବର କ୍ରାଇମ୍ସରେ ଆମେ ପଠାଉଥିଲୁ ଅନ୍ୟ ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟରୀ କୋଲକାତା ଆଉ ହାଇଦ୍ରାବାଦକୁ ପଠାଉଥିଲୁ, ଅଥବା ବେଳେବେଳେ ଚଣ୍ଡିଗଡ଼କୁ ମଧ୍ୟ ପଠାଉଥିଲୁ। ତ ସେଥିରେ ରିପୋର୍ଟସ୍ ପାଇବା ପାଇଁ ବହୁତ ସମୟ ଲାଗୁଥିଲା। ଏବେ ଯେହେତୁ ଆମର ନିଜର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟରୀରେ ଇଏ ଡିଭିଜନ ଇଏ ସୁବିଧା ବର୍ତ୍ତମାନ ଆଭେଲେବଲ୍ ହେବ, ମୁଁ ଆଶା କରୁଛି ଯେ ଆମର ସବୁ ରିପୋର୍ଟ ଗୁଡ଼ା ଏହି ପ୍ରକାରର କ୍ରାଇମ୍ରେ ଆମେ ଶୀଘ୍ର ପାଇବୁ ଆଉ ସେଠା ନିଶ୍ଚିତ ରୂପରେ ଆମକୁ ଅନୁସନ୍ଧାନରେ ସାହାଯ୍ୟ କରିବ। ପୂର୍ବରୁ ରାଜ୍ୟର ସାଇବର ଅପରାଧର ବିଭିନ୍ନ ଡିଜିଟାଲ ପ୍ରମାଣକୁ ଟେଷ୍ଟ ପାଇଁ ହାଇଦ୍ରାବାଦ, କୋଲକାତା କିମ୍ବା ଚଣ୍ଡିଗଡ଼ରେ ଥିବା ସେଣ୍ଟ୍ରାଲ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠାଯାଉଥିଲା, ଯେଉଁଥିପାଇଁ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନ ବିଳମ୍ବ ହେଉଥିଲା। କିନ୍ତୁ ଏବେ ଭୁବନେଶ୍ୱରରେ ଡିଜିଟାଲ ଏଭିଡେନ୍ସର ଟେଷ୍ଟ ବ୍ୟବସ୍ଥା ହୋଇଥିବାରୁ ତ୍ୱରିତ ନ୍ୟାୟ ଦେବାରେ ପୋଲିସ ସକ୍ଷମ ହୋଇପାରିବ ବୋଲି କହିଛନ୍ତି ପୋଲିସ ଡିଜି। ଆମର ବର୍ତ୍ତମାନ ଦୁଇ ଜଣ ସାଇଣ୍ଟିଷ୍ଟ ଅଲରେଡି ଟ୍ରେଣ୍ଡ ହୋଇକି ଆସୁଛନ୍ତି, ଏଇ ଦୁଇ ଜଣ ବର୍ତ୍ତମାନ ଆମର ସେଣ୍ଟ୍ରାଲ ଲେବୋରେଟୋରୀ ଟ୍ରେଣ୍ଡ ଅଫ୍ ହୋଇକି ଆସୁଛନ୍ତି, ଏବଂ ଆମେ ଯେଉଁ ଇକ୍ୱିପମେଣ୍ଟସ୍ ଗୁଡ଼ା କିଣୁଛୁ ତାର ଇକ୍ୱିପମେଣ୍ଟସ୍ ଗୁଡ଼ାକ ହ୍ୟାଣ୍ଡଲିଂ ବିଷୟରେ ସେମାନେ ବି ପ୍ରପର୍ଲି ଟ୍ରେଣ୍ଡ ଅଫ୍ ହୋଇଛନ୍ତି। 2016 ରାଜ୍ୟରେ 378 ସାଇବର ଅପରାଧ ମାମଲା ପଞ୍ଜୀକୃତ ହୋଇଥିବା ବେଳେ ଏ ବର୍ଷ ଅକ୍ଟୋବର ସୁଦ୍ଧା ଏହା ଦୁଇ ଗୁଣ ହୋଇସାରିଲାଣି। ଭୁବନେଶ୍ୱରରେ ସାଇବର ଫରେନ୍ସିକ୍ ଡିଭିଜନ ପରେ ଏଭଳି ଅପରାଧ ଉପରେ ଅଙ୍କୁଶ ଲାଗିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ପ୍ରବୀତ ପ୍ରଧାନ, ଇଟିଭି ନ୍ୟୁଜ୍।